ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ସୁକନ୍ୟା ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ନଳିତା ଶାଗର ଗୋଟିଏ ବଢ଼ିଆ ରେସିପି, ଯାହାକୁ ଆପଣମାନେ ଥରେ ଖାଇଲେ ଆକୁ ଭୁଲି ପାରିବେନି। ଚାଲନ୍ତୁ, ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟ ମଧ୍ୟରେ ଜଣାନ୍ତୁ। କିନ୍ତୁ ମୁଁ ଏମିତି ଶାଗକୁ ଭଲ ଭାବରେ 2ରୁ 3 ଥର ପର୍ଯ୍ୟନ୍ତ ଧୋଇ ନେଇଛି। ଏହି ରେସିପି ପାଇଁ ଶାଗଟା ମୁଁ ଧୋଇ ସାରିଲା ପରେ ଗୋଟେ ପିଠଉ ତିଆରି କରିବି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି 4 ଚାମଚ ବେସନ ନେଇଛି, 1 ଚାମଚ କର୍ଣ୍ଣଫ୍ଲାୱାର ଦେଇଦେବା, କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଚାଟ୍ ମସଲା, କିଛି ଲୁଣ ଦେଇ ଏଥିରେ ପାଣି ଦେଇ ଭଲ ଭାବରେ ତାକୁ ମିଶାଇ ନେବା। ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ମିଶାଇବା। ମୋର ପଛରେ ଟିକେ ପାଣି ଲାଗିଛି, ମୁଁ ସେଥିପାଇଁ ଦେଇଛି। ଆକୁ ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି, ଆକୁ ମିଡ଼ିୟମରେ ରଖିବେ। ଏପରି ଭାବରେ ପିଠଉ ବନେଇ ସାରିଲା ପରେ ଏବେ ଆମେ ଗୋଟେ ଆ ପାଇଁ ଷ୍ଟଫିଂ ତିଆରି କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ସେଥିରେ କିଛି ସୋରିଷ ତେଲ ନେଇଛି ଓ କିଛି ଜିରା ପକାଇବା। ଜିରା ଫୁଟି ଆସିଲେ ସେଥିରେ କଟା ହୋଇଥିବା ପିଆଜ, ଗୋଟେ କଟା କଞ୍ଚା ଲଙ୍କା, ଏଥିରେ ହାଫ୍ ଚାମଚ ଅଦା ଛେଚା ଦେଇ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଏମିତି ଭାଜି ଚାଲିବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଆମେ ଏଥିରେ ଦେଇଦେବା 1 ଚାମଚ କଟା ଟମାଟୋ। ପରେ ଏଥିରେ ଆମେ ଦେଇଦେବା ସିଝା ହୋଇଥିବା ଆଳୁ। ଆଳୁକୁ ମୁଁ ଆଗରୁ ସିଝାଇ ନେଇଥିଲି, ଇଏ ଥଣ୍ଡା ହୋଇଯାଇଛି। ମୁଁ ହାତରେ ଏମିତି ଖଣ୍ଡ ଖଣ୍ଡ କରି ଆକୁ ପକାଇ ଭଲ ଭାବରେ ଗୋଳେଇ ନେବି। ଷ୍ଟଫିଂଟା ଆମେ ପୁରା ସିମ୍ପଲରେ କରିବା, ଏଥିପାଇଁ ମୁଁ ବେଶୀ କିଛି ମସଲା ନେଇନି। ଆମେ ଏଥିରେ ଦେଇଦେବା କିଛି ହଳଦୀ ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କିଛି ଚାଟ୍ ମସଲା, କିଛି ଲଙ୍କା ଗୁଣ୍ଡ। ଏସବୁକୁ ଦେଇକି ଭଲ ଭାବରେ ମିଶାଇ ନେବା। ଶୁଖିଲାରେ ଏ ଷ୍ଟଫିଂଟା ଆମେ ତିଆରି କରିବା, ସେଥିପାଇଁ ମୁଁ ପାଣି ବିଲକୁଲ ବି ଦେଉନି। ଆଳୁକୁ ଆମେ ଏମିତି ଟିକେ ଭଲ ଭାବରେ ମିଶାଇ ନେବା। ଆଳୁକୁ ବେଶୀ ବଡ଼ ବଡ଼ ରଖିବାନି। ଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଆମର ଆଳୁ ଷ୍ଟଫିଂଟା ପୁରା ରେଡ଼ି ହୋଇଯାଇଛି। ଏବେ ଆମେ ଆ ଦେହରେ ଧନିଆ ପତ୍ର ଦେଇ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏହିପରି ଭାବରେ ଆମେ ଏମିତି ସବୁ ଡେମ୍ଫକୁ କାଟି ନେବା। ଏହିପରି ଭାବରେ ସବୁ କାଟି ସାରିଲା ପରେ ଆମେ ରଖାଯାଇଥିବା ଆଳୁ ଷ୍ଟଫିଂ, ନଳିତା ଶାଗର ପତ୍ର ନେଇ ଏବେ ଷ୍ଟଫିଂଟାକୁ ଆମେ ଏପରି ଭାବରେ ଦେଇଦେବା। ତାପରେ ଆକୁ ଏମିତି ଆମେ ଭଲ ଭାବରେ ଫୋଲ୍ଡ କରିନେବା, ଟିକେ ଭଲସେ ପ୍ରେସ୍ କରିନେବା, ଯେମିତି ଆଉ ଷ୍ଟଫିଂଟା ଆଦୌ ବାହାରିବନି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ମୋ ଭିଡ଼ିଓକୁ ଲାଇକ୍ କରି ମୋତେ କମେଣ୍ଟ ମଧ୍ୟରେ ଜଣାନ୍ତୁ। ଏହି ରେସିପିଟା ବହୁତ ବଢ଼ିଆ ରେସିପି, ଏ ପଖାଳ ଭାତ ସାଙ୍ଗକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଇ ନେଇଛି। ତାୱାରେ କିଛି ସୋରିଷ ତେଲ ନେଇଛି। ଗରମ ହେଇଗଲେ ଆମେ ରଖିଥିବା ପିଠଉରେ ଏମିତି ବୁଡ଼େଇକି ତାକୁ ତାୱାରେ ଦେବା। 2 3ଟା କରିକି ଦେବେ, ବେଶୀ ଦେବେନି। ଦେଖନ୍ତୁ, ଇଏ ଆମର ଏପଟ ହେଇଗଲାଣି। ଏବେ ତାକୁ ଓଲଟାଇ ଦେବା। ଦେଖନ୍ତୁ, ଏ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ବନାନ୍ତୁ ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓ ଗୋଟେ ଲାଇକ୍ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ।